ଜୀବନର ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ଜଣଙ୍କର ମନକୁ ଲକ୍ଷ୍ୟ ଆଡ଼କୁ ନିର୍ଦ୍ଦେଶ କରିବାକୁ ପଡ଼ିବ। ପଢ଼ିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମର କଠିନ ପରିଶ୍ରମ ଜଣାପଡ଼ିଥାଏ। ଗୋଟିଏ କଥା ମନେ ରଖ, ତୁମର ଲକ୍ଷ୍ୟ ବିଷୟରେ କାହାକୁ କୁହ ନାହିଁ। ସ୍ଥିତି ଆକାଶ ପରି ହେବା ଉଚିତ, କାରଣ ଜମି ଯେତେ ଉଚ୍ଚ ହେଉନା କାହିଁକି ଲୋକମାନେ ଏହାକୁ କିଣୁଛନ୍ତି। କେବଳ ତୁମର ପାଦକୁ ଚାଲିବାକୁ ଶିଖାଇ ଦିଅ, ଗନ୍ତବ୍ୟସ୍ଥଳ ନିକଟତର ହେବ। ଯିଏ ଅସୁବିଧାର ସମ୍ମୁଖୀନ ହୁଏ, କେବଳ ସେ ଏହି ଜଗତକୁ ପରିବର୍ତ୍ତନ କରନ୍ତି। ଆଜି ମୁଁ ନୂଆ ଲୋକଙ୍କ ଠାରୁ କିଛି ଶିଖିଛି। ପ୍ରଥମେ ସେମାନେ ମୋତେ ସେମାନଙ୍କ ପରି କରନ୍ତି ଏବଂ ପରେ ମୋତେ ଏକୁଟିଆ ଛାଡ଼ି ଦିଅନ୍ତି। ପ୍ରତିଭା ରାସ୍ତାରେ ନାଟକ ସୃଷ୍ଟି କରେ ଏବଂ ଭାଗ୍ୟ ରାଜପ୍ରାସାଦକୁ ନିୟନ୍ତ୍ରଣ କରେ। ମୁଁ ସେମାନଙ୍କ ଠାରୁ ହାରିବାକୁ ପସନ୍ଦ କରେ ଯେଉଁମାନେ ମୋ ହାରିବା ଯୋଗୁଁ ପ୍ରଥମ ଥର ଜିତିଛନ୍ତି। ତାଙ୍କର ଚିତ୍ର ବର୍ଷା ବୁନ୍ଦାରେ ପ୍ରତିଫଳିତ ହୋଇଛି ଏବଂ ଆମେ ତାଙ୍କୁ ଭେଟିବାର ଇଚ୍ଛା ସହିତ ଓଦା ହୋଇଯାଉ। ଭିଡ଼ରେ ଠିଆ ହେବା ମୋର ଲକ୍ଷ୍ୟ ନୁହେଁ, ବରଂ ମୋତେ ସେହି ବ୍ୟକ୍ତି ହେବାକୁ ପଡ଼ିବ ଯାହାଙ୍କ ପାଇଁ ଏତେ ଭିଡ଼ ହୋଇଛି। ତୁମେ ଯେପରି ଏହି ଦୁନିଆକୁ ଦେଖିବ, ଏହି ଜଗତ ତୁମକୁ ସମାନ ଭାବରେ ଦେଖିବ। ମନେ ରଖ, କିଛି ଲୋକ ଆମକୁ ସେମାନଙ୍କ ଉଦ୍ଦେଶ୍ୟ ପୂରଣ ପାଇଁ ମନେ ରଖନ୍ତି। ଭଲ ବହି ଏବଂ ଭଲ ଲୋକମାନେ ତୁରନ୍ତ ବୁଝି ହୁଏ ନାହିଁ, ସେମାନଙ୍କୁ ପଢ଼ିବାକୁ ପଡ଼ିବ। ଏଠାରେ କାହାକୁ ବିଶ୍ୱାସ କରାଯାଇପାରିବ ନାହିଁ। ଯଦି ତୁମେ କାହାକୁ ରହସ୍ୟ କୁହ, ତୁମକୁ ମରିବାକୁ ପଡ଼ିବ। ଆମେ ଆମର ଗନ୍ତବ୍ୟସ୍ଥଳକୁ ହାସଲ କରୁ କି ନାହିଁ ତାହା ଭାଗ୍ୟର ବିଷୟ। ଯଦି ଆମେ ଚେଷ୍ଟା ନ କରିବା, ତାହେଲେ ଏହା ଠିକ୍ ହେବ ନାହିଁ। ତୁମର ଦକ୍ଷତା ଉପରେ ଧ୍ୟାନ ଦିଅ ଏବଂ ତୁମର ଦୁର୍ବଳତା ଉପରେ ନୁହେଁ। ମୁଁ ଶୁଣିଛି ଯେ ତୁମେ ବହୁତ ପଢ଼ିଛ। ବେଳେବେଳେ ତାହା ପଢ଼ ଯାହା ଆମେ କେବେ କହିପାରିନଥାଉ। ଯେଉଁମାନେ ଅଭିଯୋଗ କରନ୍ତି ସେମାନେ ଦୁର୍ବଳ। ଯେଉଁମାନେ ବଢ଼ନ୍ତି ସେମାନେ ପଥରର ଛାତି ଚିରିବା ପରେ ମଧ୍ୟ ବଢ଼ିପାରନ୍ତି। ତୁମେ ଯେତେ କମ୍ କଥା କୁହ, ଏହି ଦୁନିଆରେ ତୁମର ସେତିକି ଅଧିକ କଥା ଶୁଣାଯିବ। ଏହି ସମସ୍ୟାଗୁଡ଼ିକ ସାମ୍ନାରେ ମୁଁ କିପରି ହାରିଯିବି? ମୋ ମା ଦୀର୍ଘ ସମୟ ଧରି ମୋର ପ୍ରଗତିକୁ ଅପେକ୍ଷା କରି ରହିଛନ୍ତି। ତୁମ ସହିତ ହୃଦୟରୁ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କୁ କେବେ ବି ନିଜ ମନ ସହିତ ଜବାବ ଦିଅ ନାହିଁ। କଠିନ ପରିଶ୍ରମ କରିବା ମନକୁ ସଫା ରଖେ ଏବଂ ସତ୍ୟ କହିବା ହୃଦୟକୁ ସଫା ରଖେ। ଯଦି ତୁମେ ତୁମର ସନ୍ଦେହରେ ବିଶ୍ୱାସ କର, ତେବେ ଆମେ ମଧ୍ୟ ତୁମର ବିଶ୍ୱାସରେ ସନ୍ଦେହ କରୁ। କେବଳ ହୃଦୟର ସମ୍ପର୍କ ଆମର ଶକ୍ତି ହୋଇପାରେ, ଖାଲି ସମ୍ପର୍କ ଆମର ଦୁର୍ବଳତା ହୋଇପାରେ। ଖାଲି ସମ୍ପର୍କ ଆମର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆମକୁ ସନ୍ତୁଷ୍ଟ କରିପାରିବ ନାହିଁ। ଯଦି ଏକ ସମ୍ପର୍କ ଦୁର୍ବଳ ହୋଇଯାଏ, ତେବେ ଏପରି ସମ୍ପର୍କ ଭାଙ୍ଗିବା ଭଲ। ଭଗବାନ କିଛି ସମ୍ପର୍କ ସ୍ଥିର କରନ୍ତି, ଆଉ କିଛି ଟଙ୍କା ସ୍ଥିର କରିଥାଏ। ଏକ ସମ୍ପର୍କ ଏହା ନୁହେଁ ଯାହା ଜଗତକୁ ଦେଖାଯାଏ। ଏକ ସମ୍ପର୍କ ହେଉଛି ହୃଦୟରୁ ପରିଚାଳିତ। ହୃଦୟ ସହିତ ସମ୍ପର୍କ ବଜାୟ ରଖିବା ଉଚିତ, ଶବ୍ଦ ସହିତ ନୁହେଁ। ବିରକ୍ତି ଶବ୍ଦରେ ହେବା ଉଚିତ, ହୃଦୟରେ ନୁହେଁ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।